ପୃଥିବୀର କେତୋଟି ଆଗ୍ନେୟଗିରି ଜୀବିତାବସ୍ଥାରେ ଅଛନ୍ତି? ଉତ୍ତର ପ୍ରାୟ 535ଟି। କାହାକୁ ସତ୍ୟ ନଗରୀ କୁହାଯାଏ? ଉତ୍ତର ବେଲଗ୍ରେଡ। ହ୍ୟାଲି ଧୂମକେତୁ କେତେ ବର୍ଷ ଅନ୍ତରରେ ଦେଖାଯାଏ? ଉତ୍ତର 76 ବର୍ଷ। କେଉଁ ଦେଶକୁ ତାଳ ତେଲର ଦେଶ କୁହାଯାଏ? ଉତ୍ତର ନାଇଜେରିଆ। କେଉଁ ଦେଶକୁ ଖଜୁରୀ କୋଳିର ଦେଶ କୁହାଯାଏ? ଉତ୍ତର ଇରାକ। ବିଶ୍ୱର ବୃହତ୍ତମ ସୁନା ଖଣି କେଉଁଠାରେ ଅଛି? ଉତ୍ତର ବୁକ୍ସବର୍ଗ, ଟ୍ରାନ୍ସଭାଲ, ଦକ୍ଷିଣ ଆଫ୍ରିକା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦୂରତ୍ୱ କେତେ? ଉତ୍ତର ମାତ୍ର 35 କିଲୋମିଟର। ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ଉତ୍ତର ଗ୍ରୀନଲ୍ୟାଣ୍ଡ। କେଉଁ ଦେଶକୁ ୟୁରୋପର ଉଦ୍ୟାନ କହନ୍ତି? ଉତ୍ତର ଇଟାଲୀ। ସ୍ୱତଃ ସ୍ଥିର ଦେଶ କାହାକୁ କୁହାଯାଏ? ଉତ୍ତର ଥାଇଲାଣ୍ଡ। କେଉଁ ଦେଶର ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ୍ଷା ମାଗନ୍ତି? ଉତ୍ତର ଅଷ୍ଟ୍ରେଲିଆ। ଥର ମରୁଭୂମି ଅଞ୍ଚଳରେ ପ୍ରାଚୀନ କାଳରେ ଏକ ନଦୀ ଥିବାର କୁହାଯାଏ। ଏହାର ନାମ କ'ଣ? ଉତ୍ତର ସରସ୍ୱତୀ। ପୃଥିବୀର ଚିନି ହାଣ୍ଡି କାହାକୁ କୁହାଯାଏ? ଉତ୍ତର କ୍ୟୁବା। ପୃଥିବୀର ରୁଟି ଝୁଡ଼ି ବୋଲି କେଉଁ ଦେଶକୁ କୁହାଯାଏ? ଉତ୍ତର କାନାଡା। ମାନସରୋବରରୁ ବାହାରିଥିବା ନଦୀର ନାମ କ'ଣ? ଉତ୍ତର ବ୍ରହ୍ମପୁତ୍ର। Please like and share my video and subscribe my channel.